ଆଜି ବନେଇବା ଦହିବରା। କପେ ବିରିକୁ ରାତିସାରା ବତୁରେଇ ଦେବା। ସେଇ ବିରିକୁ ଧୋଇ ଗୋଟେ ଗ୍ରାଇଣ୍ଡିଂ ଜାରରେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଂ କରିଦେବା। ଗ୍ରାଇଣ୍ଡିଂ ହେଇସାରିବା ପରେ ତାକୁ ଗୋଟେ ଜାଗାରେ କାଢ଼ିଦେବା। ଆଣ ଫୁଲିଗଲା ପରେ ସେଥିରେ ସୁଜି ଆଉ ଲୁଣ ପକାଇ ମିକ୍ସ କରିଦେବା। ଗୋଟେ କଡ଼େଇରେ ତେଲ ଗରମ କରି ହାତକୁ ଓଦା କରି ଅଳ୍ପ ଅଳ୍ପ ବ୍ୟାଟର ନେଇ ଆଙ୍ଗୁଠିରେ ହୋଲ୍ କରି ଧୀରେ ଧୀରେ ପକାଇବା। ଭଲ ଭାବରେ ଏପଟ ସେପଟ କରି ଛାଣିଦେବା। ସେ ବରାକୁ ନେଇ ପାଣିରେ ପକାଇଦେବା। ଗୋଟେ ଜାଗାରେ ଦହି ନେଇ ଅଳ୍ପ ପାଣି ଦେଇ ଅଦା ଲଙ୍କା ଛେଚା ଓ ଲୁଣ ଦେଇ ବରାକୁ ପାଣିରୁ ଛାଣି ଦହିରେ ପକାଇଦେବା। ଗୋଟେ ଛୁଙ୍କ ଦେଇ ସେଥିରେ ପକାଇଦେବା। ତାପରେ ମଟର, ଆଳୁ, ଲୁଣ, ହଳଦୀ, ପାଣି ଦେଇ ପ୍ରେସରରେ ସିଟି ମାରିଦେବା। ପିଆଜ, ଅଦା, ରସୁଣ, ଲଙ୍କାକୁ ଗ୍ରାଇଣ୍ଡିଂ କରିଦେବା। ଗୋଟେ କଡ଼େଇରେ ତେଲ ଦେଇ ଅଳ୍ପ ଲଙ୍କାଗୁଣ୍ଡ ଦେଇ ବନେଇକି ରଖିଥିବା ମସଲାକୁ ଭାଜିଦେବା। ଲୁଣ, ହଳଦୀ, ଚିକେନ ମସଲା ଦେଇ ମିକ୍ସ କରିବା। କଞ୍ଚା ମସଲା ସ୍ମେଲ୍ ଗଲା ପରେ ଆମେ ଟମାଟୋ ଆଡ଼୍ କରିବା। ମସଲାଟି ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ମଟରରୁ ଆଳୁକୁ ଅଲଗା କରିଦେବା। ପ୍ରଥମେ ମଟର ଆଉ ପାଣି ଆଡ଼୍ କରିବା, ତାପରେ ଆମେ ଆଳୁକୁ ଆଡ଼୍ କରିବା। ଏହାପରେ କିଛି ସମୟ କଷେଇ ସାରିଲା ପରେ ଆମର ରେଡ଼ି ହେଇଯିବ ଆଳୁ ମଟର ତରକାରୀ। ଏହାପରେ ଆମକୁ ଦହିବରା ସହିତ ଆମେ ଏହାକୁ ସର୍ଭ କରିଦେବା। ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କେହି କରୁନାହାନ୍ତି। ଗୋଟେ ସେକେଣ୍ଡର କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛି।